ଶରୀରକୁ ସୁସ୍ଥ କରିବା ସହ ମନକୁ ଶାନ୍ତ ରଖିବା ଓ ରୋଗ ପ୍ରତିରୋଧକୁ ଶକ୍ତି ବଢ଼ାଇବା ପାଇଁ ଲୋକଙ୍କୁ ମିଳିବ ନିଃଶୁଳ୍କ ସେବା ଓ ପରାମର୍ଶ। ଓଡ଼ିଶାରେ ଏଭଳି ସେବାର ଶୁଭାରମ୍ଭ କରିବାକୁ ଯାଉଛନ୍ତି ଦେଶର ପ୍ରସିଦ୍ଧ ରେକି ଗ୍ରାଣ୍ଡମାଷ୍ଟର ରାଜୀବ ଲୋଚନ ପଣ୍ଡା। ଦୈନନ୍ଦିନ ଜୀବନରେ କ୍ଲାନ୍ତ, ଚିନ୍ତାଗ୍ରସ୍ତ, ଚାପଗ୍ରସ୍ତ, ନିଦ୍ରାହୀନତା ଓ ଯନ୍ତ୍ରଣାରୁ ମୁକ୍ତି ପାଇଁ ରେକି ଏବଂ ସ୍ପଟିକ ଗୁଡ଼ିକର ଆରୋଗ୍ୟ ଶକ୍ତି ମାଧ୍ୟମରେ ସ୍ଫୁର୍ତ୍ତି ଓ ଉର୍ଜା ଭରିବ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ରେକିର ବ୍ୟବହାର କରିହେବ। ରେକି ଏକ ଜାପାନୀ ଶବ୍ଦ ଯାହାର ଅର୍ଥ ହେଉଛି ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି ଓ ପ୍ରାଣ ଉର୍ଜା। ସର୍ବୋଚ୍ଚ ଶକ୍ତି ଓ ପ୍ରାଣ ଉର୍ଜାର ସମନ୍ୱୟରେ ଶରୀରକୁ ସୁସ୍ଥ ରଖିବା ଏହାର ମୂଳ ଲକ୍ଷ୍ୟ। ଇନ୍ଫିଲାଇଟ୍ ଲଭ୍ ଏକାଡେମୀ ପକ୍ଷରୁ ରେକି ଓ ସ୍ପଟିକ ଆରୋଗ୍ୟ ଚିକିତ୍ସା ଶିବିର ନଭେମ୍ବର 5 ତାରିଖ ଅର୍ଥାତ୍ ଆସନ୍ତାକାଲି କଟକ ଗତିରାଉତ ପାଟନାସ୍ଥିତ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ ପରିସରରେ ସକାଳ 10:00 ଆରମ୍ଭ ହେବ। ଏଥିରେ ବହୁ ସଂଖ୍ୟାରେ ଯୋଗଦେଇ ରେକି ଚିକିତ୍ସାର ଲାଭ ସମ୍ପର୍କରେ ଜାଣିବାକୁ ଅନୁରୋଧ କରିଛନ୍ତି ଇନ୍ଫିଲାଇଟ୍ ଲଭ୍ ଏକାଡେମୀର ପ୍ରତିଷ୍ଠାତା ତଥା ରେକି ଗ୍ରାଣ୍ଡମାଷ୍ଟର ରାଜୀବ ଲୋଚନ ପଣ୍ଡା। ରେକି ଏକ ଜାପାନୀ ଶବ୍ଦ ଯେଉଁଟା ରେ ଆଉ କିକୁ ମିଶାଇକି ତିଆରି ହେଇଛି। ରେ ମାନେ ହେଲା ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି ଆଉ କି ମାନେ ହେଲା ପ୍ରାଣ ଉର୍ଜା। ଏଇ ରେକି ଶବ୍ଦ ଯେଉଁଟା ଜାପାନରୁ ଆସିଥିଲା ତା'ର ଅର୍ଥ ହେଉଛି ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି ଯେଉଁଟା ଆମ ପ୍ରାଣ ଉର୍ଜାକୁ ଉର୍ଜାନ୍ୱିତ କରେ। ଆମର ବ୍ରହ୍ମାଣ୍ଡର ଗୋଟେ ଶକ୍ତି ଅଛି, ସର୍ବୋଚ୍ଚ ଶକ୍ତି ଯେଉଁଟାକୁ ଆମେ କହୁଛୁ, ସେ ସର୍ବୋଚ୍ଚ ଶକ୍ତିର ପ୍ରାଣ ଉର୍ଜା ସାଙ୍ଗରେ ଗୋଟେ କନେକ୍ସନ୍ ଅଛି। ସେ ପ୍ରାଣ ଉର୍ଜାକୁ କେମିତି ଆମେ ଉର୍ଜାନ୍ୱିତ କରିକି ଆମ ଶରୀରକୁ ସୁସ୍ଥ ରଖିପାରିବା, ମନକୁ ଶାନ୍ତ ରଖିପାରିବା, ଆମ ଶରୀର ଯେଉଁ ପଞ୍ଚତତ୍ଵରୁ ତିଆରି ସେ ପଞ୍ଚତତ୍ଵକୁ କେମିତି ସନ୍ତୁଳିତ ରଖିପାରିବା, ଏଇ ସବୁ ପଦ୍ଧତି ଏ ରେକି ମାଧ୍ୟମରେ ଆମେ ଲୋକଙ୍କୁ ଶିଖାଉଛୁ। ଏଥିରେ ଆମେ ଧ୍ୟାନ କରିବା ଶିଖାଉଛୁ, ରେକିର ସେଲ୍ଫ ହିଲିଂ ଟେକ୍ନିକ୍ ଶିଖାଉଛୁ, ନିଜର କେମିତି ନିଜେ ରୋଗ ନିବାରଣ କରିପାରିବେ, ନିଜର ରୋଗ ପ୍ରତିରୋଧକ ଶକ୍ତି ଯେଉଁ ଅଛି ସେଟାକୁ କେମିତି ସୁଦୃଢ଼ କରିପାରିବେ, କେମିତି ନିଜ ମନକୁ ସବୁବେଳେ ପ୍ରଫୁଲ୍ଲିତ ରଖିପାରିବେ, ଏଇ ସବୁ ପଦ୍ଧତି ଆମର ଏଇ ରେକି ମାଧ୍ୟମରେ ଆମେ ଶିଖାଉଛୁ। ମାନସିକ ଚାପ ଦେଖନ୍ତୁ ଆମ ବିଚାର ମାଧ୍ୟମରୁ ଆସେ। ପ୍ରତ୍ୟେକ ଦିନ ଆମ ମଣିଷ ମନରେ ବହୁତ ପ୍ରକାର ବିଚାର ଚାଲେ। ସେ ଯେଉଁ ବିଚାର ଉପରେ ନିୟନ୍ତ୍ରଣ ଆମର ନର୍ମାଲି ସାଧାରଣ ମଣିଷର ନଥାଏ, ସେଇ ବିଚାରର ନିୟନ୍ତ୍ରଣ ପାଇଁ ଆମେ ଯେଉଁ ରେକି ପଦ୍ଧତି ମାଧ୍ୟମରେ ଧ୍ୟାନ ଶିଖାଇବୁ, ଯେଉଁ ଧ୍ୟାନରେ ସେମାନେ ନିଜର ବିଚାରକୁ ନିୟନ୍ତ୍ରଣ କରିକି ସକାରାତ୍ମକ ବିଚାରଗୁଡ଼ାକୁ ହିଁ ସେମାନେ ଧ୍ୟାନ ଦେଇକି ତାଙ୍କ ଜୀବନକୁ ଶାନ୍ତ କରିପାରିବେ, ଆଉ ଯେଉଁ ଚାପ ରହୁଛି ମାନସିକ ଚାପ କି ସମ୍ପର୍କର ଚାପ କି ଆର୍ଥିକ ଚାପ ଏଇସବୁରୁ ମଧ୍ୟ ସେମାନେ ମୁକ୍ତି ପାଇପାରିବେ ଯେତେବେଳେ ସେମାନେ ନିଜର ବିଚାର ଉପରେ ନିୟନ୍ତ୍ରଣ ପାଇଯାଇପାରିବେ। ୟା ପାଇଁ ଅତି କମ୍ରେ ଆପଣଙ୍କୁ 15-20 ମିନିଟ୍ ଦରକାର। ଅଧିକା ସମୟ ଯେଉଁମାନେ ଯେତେ ସମୟ ଦେବା ପାଇଁ ଚାହିଁବେ ସେହି ଅନୁସାରେ ଦେଇପାରିବେ। ଆମେ ସର୍ବନିମ୍ନ 15-20 ମିନିଟ୍ ଦିନକୁ ଆମେ ଅନୁରୋଧ କରୁ ଯେ ମିନିମମ୍ ଏତିକି ସମୟ ଦେଇକି ରେକିଟା କରନ୍ତୁ। ଆମ ମନକୁ ନିୟନ୍ତ୍ରଣ ରଖିବା ପାଇଁ ଆମେ ଆମ ଶରୀରର 7ଟି ଚକ୍ରକୁ ମଧ୍ୟ ରେକି ମାଧ୍ୟମରେ ସନ୍ତୁଳିତ କରିପାରିବୁ। ଆମ ଶରୀରରେ 7ଟି ଚକ୍ର ଅଛି, ଏହି 7ଟି ଚକ୍ର ଯେତେବେଳେ ଆମର ସନ୍ତୁଳିତ ହୋଇଯିବ ଆମ ମନ ମଧ୍ୟ ନିୟନ୍ତ୍ରିତ ହୋଇପାରିବ। ଆଉ ମନ ନିୟନ୍ତ୍ରିତ ରହିଲେ ମାନେ ଆମ ଶରୀର, ଆମ ଆତ୍ମା ଆଉ ଆମର ଯେଉଁ ମସ୍ତିଷ୍କ ଏସବୁ ଜିନିଷ ଆମେ ଠିକ୍ ରଖିପାରିବୁ। ମଣିଷ ତ ପ୍ରଥମ ଦିନରୁ ଜନ୍ମ ହେବା ଦିନରୁ ଛୋଟରୁ ନେଇକି ମୃତ୍ୟୁ ଯାଏଁ ସବୁ ସ୍ତରରେ ରେକିର ବ୍ୟବହାର କରିପାରିବ। ବାଲ୍ୟ ଅବସ୍ଥାରେ ରେକିକୁ ଆମେ ତାଙ୍କର ମାନସିକ, ତାଙ୍କ ଶାରୀରିକ ଡେଭଲପମେଣ୍ଟ ପାଇଁ ଆମେ ତାଙ୍କୁ ଶିଖାଉଛୁ, ତାଙ୍କୁ ବ୍ୟବହାର କରିବା ପାଇଁ ଗାଇଡ଼େନ୍ସ ଦେଉଛୁ। ଛୋଟ ଛୁଆମାନେ ତାଙ୍କର ମାନସିକ ମେମୋରୀ ବଢ଼ାଇବା ପାଇଁ, ତାଙ୍କର ଏଜୁକେସନରେ ଷ୍ଟଡିରେ ତାଙ୍କୁ ବ୍ୟବହାର କରିବା ପାଇଁ, ପ୍ଲସ୍ ତାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ସେମାନେ ବ୍ୟବହାର କରୁଛନ୍ତି। ଯେଉଁମାନେ ମିଡ୍ ଏଜ୍ରେ ଅଛନ୍ତି ୟଙ୍ଗଷ୍ଟର୍ସ ମାନେ ସେମାନେ ତାଙ୍କ କ୍ୟାରିୟର ଡେଭଲପମେଣ୍ଟ ପାଇଁ, ତାଙ୍କ ରିଲେସନସିପ୍ ମ୍ୟାନେଜମେଣ୍ଟ ପାଇଁ ଏସବୁ ପାଇଁ ରେକି ଶିଖୁଛନ୍ତି। ଆଉ ସିନିୟର ସିଟିଜେନ୍ସ ମାନେ ବୃଦ୍ଧା ଅବସ୍ଥାରେ ତାଙ୍କ ଶରୀରକୁ ଆଉ ମନକୁ ଶାନ୍ତ ରଖିବା ପାଇଁ ଆଉ ଶରୀର ସୁସ୍ଥ ରଖିବା ପାଇଁ ସେମାନେ ରେକିର ବ୍ୟବହାର କରୁଛନ୍ତି। ସବୁ ବର୍ଗର ଲୋକ ଏଥିରେ ରେକିରେ ଶିଖିକି 6 ବର୍ଷ ମିନିମମ୍, ସର୍ବନିମ୍ନ 6 ବର୍ଷ ବୟସରୁ ନେଇକି 99 ବର୍ଷ ବୟସ ଯାଏଁ ଲୋକ ଆମ ପାଖରେ ଏଠି କନେକ୍ଟେଡ଼ ଅଛନ୍ତି। ରେକିରେ ସେମାନେ ଅଂଶ ଦେଉଛନ୍ତି ଆଉ ଯୋଗଦାନ ଦେଇକି ସେମାନେ ରେକିର ବିଭିନ୍ନ ପଦ୍ଧତି ଗୁଡ଼ାକୁ ଫଲୋ କରିକି ସେମାନେ ନିଜର ରେଜଲ୍ଟ ପାଇସାରିଛନ୍ତି। ଆକ୍ଚୁଆଲି ମୁଁ 2012 ମସିହାରେ ରେକିକୁ ଦିଲ୍ଲୀରେ ଶିଖିଥିଲି ଆଉ ଦିଲ୍ଲୀରେ ଶିଖିଲା ପରେ ମୁଁ ଦିଲ୍ଲୀରେ ହିଁ ରହୁଥିଲି। ମୁଁ ସେଇଠି ସେଟେଲ୍,
ଯେହେତୁ ମୁଁ ଜଣେ ଓଡ଼ିଆ, ମୋ ମାଆଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ତୁ ଓଡ଼ିଆ ପୁଅ ହୋଇକି ଓଡ଼ିଆ ମାତୃଭୂମି ପାଇଁ କିଛି ଗୋଟେ କରିବା ଦରକାର। ତୁ ଯେଉଁ ପଦ୍ଧତି ଶିଖିଛୁ ସେଠି ବାହାରେ ତୁ ସମସ୍ତଙ୍କୁ ଶିଖାଉଛୁ, ଓଡ଼ିଶା ପାଇଁ କେବେ ଶିଖାଇବୁ? ଆଉ ଏବେ ରିସେଣ୍ଟଲି ମାଆଙ୍କର ଏଇ ସ୍ୱପ୍ନ ପୂରଣ କରିବା ପାଇଁ 2020 ମସିହାରେ ମୁଁ ଓଡ଼ିଶା ଆସିଥିଲି। ଆଉ ସେ 2020 ପରଠୁ ମାଆଙ୍କର ଏଇ ଯେଉଁ ପ୍ରେରଣା ଥିଲା ମୋତେ କି ଓଡ଼ିଶାରେ ଏଇ ଜିନିଷ ତୋତେ ଶିଖାଇବାକୁ ପଡ଼ିବ, ସେଇଠୁ ଆରମ୍ଭ କରିଥିଲି ଶିଖିବା। ଆଉ ଏବେ ଏଇ 2023ରେ ମାଆ ଶରୀର ତ୍ୟାଗ କଲେ, ମାଆଙ୍କର ମୃତ୍ୟୁ ହୋଇଯାଇଥିଲା। ତ ମାଆ ଗଲା ପରେ ମାଆଙ୍କର ଏଇ ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ବର୍ତ୍ତମାନ ଘରେ ଘରେ ଏଇ ରେକି ପଦ୍ଧତିକୁ ଶିଖାଇବା ପାଇଁ ମୁଁ ଗୋଟେ ସଂକଳ୍ପ ନେଇଛି, ମୋ ଜୀବନର ଉଦ୍ଦେଶ୍ୟ ବନେଇଛି। ଏଇ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ମୁଁ ଏଇ ଶିବିର ଗୁଡ଼ାକୁ ଆରମ୍ଭ କରୁଛି। ଆଉ ବହୁତ ଶୀଘ୍ର ମୁଁ ବିଭିନ୍ନ ଜାଗାରେ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଏଇ ପଦ୍ଧତିଟାକୁ ନେଇକି ଆସିପାରିବି। ବର୍ତ୍ତମାନ ନିଃଶୁଳ୍କ ରଖିଛୁ ଆମେ ଏଇ ଯେଉଁ ମେଡ଼ିଟେସନ୍ ଶିବିର ଗୁଡ଼ାକୁ, ଯେଉଁ ଇନିସିଆଲ୍ ସ୍ଟେଜ୍ରେ ନିଃଶୁଳ୍କ ରଖିଛୁ। ଆଗେ ଲୋକ ଆସିବେ, ଯେତେବେଳେ ତାଙ୍କର ବୁଝିପାରିବେ ଜିନିଷଟାକୁ ସେମାନେ ଫଲୋ କରିପାରିବେ, ଆମେ ସର୍ବନିମ୍ନ 200 ଟଙ୍କାରୁ ଆରମ୍ଭ କରିକି ଆମର ସେସନ୍ସର ବିଭିନ୍ନ ବିଭିନ୍ନ ସ୍ତରରେ ବିଭିନ୍ନ ବିଭିନ୍ନ ଷ୍ଟେଜ୍ର ଅଛି। ହାୟର୍ ସାଇଡ଼୍ରେ ଆମେ 2500 ଟଙ୍କା ଯାଏଁ ରଖିଛୁ। 200 ଟଙ୍କାରୁ ଆରମ୍ଭ କରିକି 2500 ଟଙ୍କା ଭିତରେ ଆମର ବିଭିନ୍ନ କୋର୍ସେସ୍ର ବିଭିନ୍ନ ରେଞ୍ଜର ଆମର ପଦ୍ଧତି ସବୁ ଶିଖାଉଛୁ। ସର୍ବନିମ୍ନ ମୂଲ୍ୟ ରଖାଯାଇଛି, ଯେତିକି ଆମର ଖର୍ଚ୍ଚ ହେବ ସେ ଖର୍ଚ୍ଚଟା ଉଠାଇବା ପାଇଁ କେବଳ ରଖିଛୁ। ବାକି ଯେହେତୁ ଏଇଟା ପ୍ରେରଣା ମୋତେ ମାଆଙ୍କ ପାଖରୁ ମିଳିଛି, ତ ମାଆଙ୍କର ଏଇ ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ଏଇ ସଂକଳ୍ପଟା ନେଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।